କିଛି ନାହିଁ, ଆମ ଗୋଟେ ଘରେ ବାଡ଼ ଦେଇକି ରଖିଦେଲେ, ସେ କଣ ନେଲେ ତାକେ କଣ ଆଣିକି ପକେଇଛନ୍ତି ସେଇଟା ସିଏ ଆଣି କିଛି ନାହିଁ, ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ଗୋଟେ ଘରେ କବାଟ ଦେଇଦେଇକି ଆମ ଘରେ ଗୋଟେ ଘରେ କବାଟ ଦେଇଦେଲେ ଆମେ ବି ଏକ ଲାଗିଲାଣି ମାଛ ଆସିପାରୁନୁ, ସେ ଗୋଟେ ଘରେ କବାଟ ଦେଇଦେଇକି ତାଙ୍କର ସିଏ ବୁଲିକି ତାଙ୍କର ସିଏ ବୁଲିକି ଗୋଟେ କଖା ନେଇଛନ୍ତି, କବାଟ ଫବାଟ ସବୁ ଖୋଲା ଖୋଲି କରିକି ରାଖିଛନ୍ତି। ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା ତାହେଲେ ଆମକୁ କାହିଁକି ଦେଖେଇଲେ?